ନମସ୍କାର, ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଆମେ ଗୋଟେ ଅସ୍ତ୍ର ଧରିକି ସବୁବେଳେ ବୁଲୁଛେ। ସେ ଅସ୍ତ୍ର ହେଉଛି କ'ଣ ଜାଣିଛନ୍ତି? ମୋବାଇଲ। ଆଉ ସେ ମୋବାଇଲକୁ ବର୍ତ୍ତମାନ ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ଆଉ ନିଜ ପାଖରେ ରଖିବାର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଇଣ୍ଟରନେଟ୍। ଇଣ୍ଟରନେଟ୍ର ଫେସିଲିଟି ଆଜିକାଲି ସବୁ ମୋବାଇଲରେ ଆଉ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି, ତ ସେଥିପାଇଁ ସମସ୍ତେ ତାକୁ ଧରିକି ବୁଲୁଛନ୍ତି। ଏଇ ଇଣ୍ଟରନେଟ୍ ଆମକୁ ଜୁଡ଼ିସିଆରୀରେ କିଛି ହେଲ୍ପ କରିପାରିବ କି? ମାନେ ଜୁଡ଼ିସିଆରୀ ସିଷ୍ଟମରେ ଇଣ୍ଟରନେଟ୍ର ଭୂମିକା କ'ଣ ଅଛି, ତାକୁ ନେଇ ଆଜି ଜଣେ ଯୁବ ଆଇନଜୀବୀ ସବ୍ୟସାଚୀ ସାହୁଙ୍କ ଠାରୁ ଆମେ ଏ ବିଷୟ ନେଇକି କିଛି ଶୁଣିବା। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସବ୍ୟସାଚୀ ସାହୁ, ଭୁବନେଶ୍ୱର ଓକିଲ ସଂଘର ଜଣେ ଆଇନଜୀବୀ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମମତା ମ୍ୟାଡ଼ାମ୍ ଓ ନୂପୁର ଲ କ୍ଲାସେସ୍କୁ ମୋତେ ଏହି ସୁଯୋଗ ଦେଇଥିବା ଧନ୍ୟବାଦ ଜଣାଇବି। ବର୍ତ୍ତମାନ ସମୟରେ ଶୈଶବ ଅବସ୍ଥାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଅବସ୍ଥା ଲୋକଙ୍କ ଇଣ୍ଟରନେଟ୍ ବ୍ୟବହାର ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ଆଜିର ସମାଜରେ ପ୍ରଚୁର ପରିମାଣରେ ପଡ଼ିଛି। ଏହି ଟେକ୍ନୋଲୋଜି ଆମ ଯୁବ ଆଇନଜୀବୀକୁ ନୂଆ ନୂଆ ପ୍ରାକ୍ଟିସ୍ କରି କିପରି ପଡ଼ିଛି, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ତଥ୍ୟ ଜଣାଇବି। ଆମ ପାଖରେ ଥିବା ସ୍ମାର୍ଟଫୋନ୍ ଓ ଲାପଟପ୍ ବ୍ୟବହାର ଦ୍ୱାରା କିପରି ସହଜରେ ଓକିଲାତି ଓ ଓକିଲାତି ପାଠ ସହଜ ପଢ଼ିପାରୁଛେ, ସେଇ ବିଷୟରେ ଆଗକୁ ଜଣାଇବି। ତା ଭିତରୁ ପାଞ୍ଚଟି ଭେରି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ହେଲା, ଫାର୍ଷ୍ଟ କାନୁନ library, law dictionary, English to Odia dictionary, e court service, Zoom application. ଏତକ ପାଞ୍ଚଟି ଆପ୍ଲିକେସନ୍ ଆମ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ କି ଆପ୍ ଷ୍ଟୋର୍ରେ ସର୍ଚ୍ଚ ଆଇକନ୍ରେ ଆପ୍ଲିକେସନ୍କୁ ସର୍ଚ୍ଚରେ ଟାଇପ୍ କରିକି ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବା। ୟା ପରେ ୟାର ଆଗକୁ ଏଇ ପାଞ୍ଚଟି ଆପ୍ଲିକେସନ୍ କିପରି, ୟାର କାମ କ'ଣ, ମୁଁ ଆଗକୁ ଆପଣଙ୍କୁ କହିବି। ଏତକ ଇନଷ୍ଟଲ୍ କରିସାରିଲା ପରେ ଫାର୍ଷ୍ଟ ଆପ୍ଲିକେସନ୍ଟି ହେଲା କାନୁନ ଲାଇବ୍ରେରୀ। ଏହାର କାମଟି ହେଲା, ଆମେ କୌଣସି ବେୟାର ଆକ୍ଟକୁ ସର୍ଚ୍ଚ କରିକି ଦେଖିବା। କୌଣସି ବେୟାର ଆକ୍ଟର ସେକ୍ସନ୍ ହେଉ କି ଆର୍ଟିକଲ୍ ହେଉ, ଅର୍ଡ଼ର ହେଉ, ରୁଲ୍ ହେଉ, ଯାହା ଆମର ଡାଉଟ୍ ଥିବ, ଯେଉଁ ଜିନିଷ ବୁଝିବାର ଥିବ, ସେଇଟାକୁ ସର୍ଚ୍ଚ କରିକି ତା'ର ତଥ୍ୟ ଆମେ ପାଇପାରିବା। ସେଇଟା ସର୍ଚ୍ଚ କରି ଆମେ ସେଇ ସେକ୍ସନ୍ଟି ପଢ଼ିଲା ପରେ ତା ଭିତରୁ କିଛିଟା ଲିଗାଲ୍ ଟର୍ମ, ଲାଟିନ୍ ୱାର୍ଡ଼ ଲେଖା ହେଇଛି, ଯାହାର ମିନିଂଟା ଆମକୁ ବୁଝିବା ପାଇଁ ହେଲେ ଆମେ ସେକେଣ୍ଡ କହିଥିବା ଆପ୍ଲିକେସନ୍ଟି ହେଲା ଲ ଡିକ୍ସନାରୀ। ସେ ଲ ଡିକ୍ସନାରୀକୁ ଯାଇକି ସେ ଲାଟିନ୍ ଲିଗାଲ୍ ଟର୍ମ ୱାର୍ଡ଼ଟାକୁ ଟାଇପ୍ କରିବା। ତା'ର ଇଂଲିଶ ମିନିଂଟା ଆମେ ସେଇଥିରେ ବୁଝିପାରିବା। ସେଇ ଇଂଲିଶ ମିନିଂଟା ବୁଝିବା ପାଇଁ, ସେଇ ଇଂଲିଶ ମିନିଂଟା ଓଡ଼ିଆ ମିନିଂ ବୁଝିବାକୁ ହେଲେ ଆମେ ଥାର୍ଡ଼କୁ ଯିବା। ଥାର୍ଡ଼ ଆପ୍ଲିକେସନ୍ଟି ହେଲା English to Odia dictionary application. ସେଠି ଆମେ ଇଂଲିଶ ୱାର୍ଡ଼ଟାକୁ ଟାଇପ୍ କରିକି ତା'ର ଓଡ଼ିଆ ମିନିଂଟା ଆମେ ଜାଣିପାରିବା। ଏତକ ଜିନିଷ ଜାଣିବା ପାଇଁ ଆମ ସିନିୟର ଆଡ଼ଭୋକେଟ୍ ମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କ ସିନିୟର ଚାମ୍ବର ବା ସିନିୟର ଆଡ଼ଭୋକେଟ୍ଙ୍କ ଉପରେ ଓ କଲେଜ ଲ ପ୍ରଫେସର ଉପରେ ନିର୍ଭର କରୁଥିଲେ। ସେତକ ପାଠ ବୁଝିବା ପାଇଁ ସେମାନେ ବୁଝିବା ପାଇଁ ତାଙ୍କ 3 ଦିନ ଉପରେ ଲାଗିଯାଉଥିଲା, ଯାହା ଆମେ ଆଙ୍ଗୁଠି ଟିପରେ 3 ସେକେଣ୍ଡରେ ପାଇପାରୁଛେ। ଆଉ ଦୁଇଟି ଆପ୍ଲିକେସନ୍ ହେଲା e court service, Zoom application. E court ସର୍ଭିସର application କାମ ହେଲା, କୌଣସି କେସ୍ ନମ୍ବର ହେଉ ଜାଣିବାକୁ ହେଲେ କି କୌଣସି କେସ୍ର ପିଟିସନର କି ଅପୋଜିଟ୍ ପାର୍ଟି କେସ୍ର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି, ସେଇ ଜିନିଷ ଜାଣିବା ପାଇଁ ହେଲେ ଇ କୋର୍ଟ ସର୍ଭିସ୍ ଆପ୍ରେ ଯଦି ଆମେ କେସ୍ ନମ୍ବର ଜାଣିଥିବା, କେସ୍ ନମ୍ବରଟିକୁ ଟାଇପ୍ କରିବା। ଯଦି କେସ୍ ନମ୍ବର ଜାଣିନଥିବା, ପିଟିସନର କି ରେସ୍ପଣ୍ଡେଣ୍ଟ ନମ୍ବର, ପାର୍ଟି ନାଁଟା ଜାଣିଥିବା, ସେଇଟା ଟାଇପ୍ କରି ତା ତଥ୍ୟ ପାଇପାରିବା। ତାପରେ ଆସିଲା ଜୁମ୍ ଭିଡ଼ିଓ ଆପ୍ଟି। ଜୁମ୍ ଭିଡ଼ିଓ ମିଟ୍ର ଆପ୍ର କାମ ହେଲା ଆମେ ଭର୍ଚୁଆଲ୍ କେସ୍ ହିୟରିଂ। ଏଇ ଭିଡ଼ିଓ ମିଟ୍ ଆପ୍ରେ କୌଣସି କୋର୍ଟର ଭିଡ଼ିଓ ମିଟ୍ର ସାଇଟ୍, ତା'ର ପାସକୋଡ଼୍ର ଡିଟେଲ୍ସ ଆମେ ଏଣ୍ଟର କରିକି ସେ କେସ୍କୁ ଡେଟ୍ରେ ଆମେ ଆପିୟର କରିପାରୁଛେ, ଏଇ ହିୟରିଂ କରିକି କେସ୍ର ଆଗକୁ ପ୍ରୋସିଡ଼ କରିପାରୁଛେ। ଏତକ ଗଲା ଆପ୍ଲିକେସନ୍ ପାର୍ଟ ସ୍ମାର୍ଟଫୋନ୍ରେ ଆମେ ବ୍ୟବହାର କରୁଛେ, ଯେଉଁଟାକି ବହୁତ ଜରୁରୀ ଅଟେ। ତାପର ପାର୍ଟ ଆସିଲା କିଛିଟା ଇମ୍ପୋର୍ଟାଣ୍ଟ ୱେବସାଇଟ୍, ଯାହା ସାହାଯ୍ୟରେ ଆମେ ଆଗକୁ କିପରି ପ୍ରାକ୍ଟିସ୍ କରିବା, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ପାଞ୍ଚଟି ଇମ୍ପୋର୍ଟାଣ୍ଟ ୱେବସାଇଟ୍ ହେଲା ଲିଭ୍ ଲ, ସେକେଣ୍ଡ ହେଲା I ପ୍ଲିଡର୍ସ, ଥାର୍ଡ଼ ହେଲା ଲ ସିକୋ, ଫୋର୍ଥ ହେଲା ଲିଗାଲ୍ ବାଇଟ୍ସ, ଫିଫ୍ଥ ହେଲା ଭେରି ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ କାନୁନ। ଫାର୍ଷ୍ଟ ଲିଭ୍ ଲର କାମ ହେଲା, ସୁପ୍ରିମକୋର୍ଟର ଜଷ୍ଟିସ୍ କି ହାଇକୋର୍ଟର ଜଷ୍ଟିସ୍ ଲିଗାଲ୍ ଟର୍ମ ଉପରେ କିଛି ଅପଡ଼େଟ୍ କି କିଛି ନୂଆ ଜଜମେଣ୍ଟ ହେଉ କି ନୂଆ ଆମେଣ୍ଡମେଣ୍ଟ ହାଇଲାଇଟ୍ସ ଉପରେ ନ୍ୟୁଜ୍ ଅପଡ଼େଟ୍ ହେବା। ସେକେଣ୍ଡର କାମ ହେଲା I ପ୍ଲିଡର୍ସର କାମ ହେଲା, କୌଣସି ସେକ୍ସନର ଇଲଷ୍ଟ୍ରେସନ୍ ହେଉ, ନୋଟ୍ସ ହେଉ, ତା ବିଷୟରେ ମିନିଂଟା ଆମେ ସେଇଥିରେ ସର୍ଚ୍ଚ କରିକି ପାଇପାରିବା। ତାର ଇଣ୍ଟରଲିଙ୍କ ୱେବସାଇଟ୍ ହେଲା ଲ ସିକୋ ଆଉ ଲିଗାଲ୍ ବାଇଟ୍ସ। ଲ ସିକୋ, ଲିଗାଲ୍ ବାଇଟ୍ସର କାମ ହେଲା, କୌଣସି କେସ୍ର ଡ୍ରାଫ୍ଟିଂର ଫର୍ମାଟ୍ ହେଉ, କେସ୍ ହେଉ, କ୍ରିମିନାଲ୍ କେସ୍ ହେଉ କି ଚେକ୍ ବାଉନ୍ସ ହେଉ କି ଆମର ସିଭିଲ୍ ସୁଟ୍ ହେଉ। କି ଫ୍ୟାମିଲି ମ୍ୟାଟର୍ ହଉ, ଏନି ରିଷ୍ଟୋରେସନ୍ ମ୍ୟାଟର୍ ହଉ, ଯାହା MACT matter, ଯେକୌଣସି ମ୍ୟାଟର୍ ଆମେ ଡିଲ୍ କରୁଛେ, ସେ ୱେବସାଇଟ୍ରେ ଆମେ ସର୍ଚ୍ଚ କରିକି ଆମ କ୍ଲାଏଣ୍ଟର ମ୍ୟାଟର୍ ଥିବା ରେଫର୍ କରିକି, କପି ପେଷ୍ଟ କରିକି ଆମେ ସେଇପରି ଭାବେ କେସ୍ଟାକୁ ଡ୍ରାଫ୍ଟ କରିପାରିବା, ଚେଞ୍ଜ ଚାଞ୍ଜ କିଛି କରିକି। ଏତକ ଜିନିଷ ଆମ ସିନିୟରମାନେ ଶିଖିବାକୁ ହେଲେ ସେ 7 ବର୍ଷରୁ ଅଧିକ ସମୟ ତାଙ୍କ ସିନିୟର ପାଖରେ ଚାମ୍ବର ନ ଦେଉଥିଲେ, ବହୁତ ପରିଶ୍ରମ କରିକି ଶିଖୁଥିଲେ। ଏହି ଟେକ୍ନୋଲୋଜି ସାହାଯ୍ୟରେ ଆମେ କିପରି ସହଜରେ, ବହୁତ କମ୍ ସମୟରେ ଆମେ ଓକିଲାତି କରିପାରୁଛେ। ଏହି ଟେକ୍ନୋଲୋଜି ଆମ ଯୁବ ଆଇନଜୀବୀମାନଙ୍କ ପାଇଁ ଏକ ବରଦାନ ଭଳି ସାହାଯ୍ୟ କରୁଛି। ଆମେମାନେ ସୋସିଆଲ ମିଡ଼ିଆ ସାହାଯ୍ୟରେ ଆମ ମହକିଲ ଠାରୁ କିଛି ତଥ୍ୟ ପାଇପାରୁଛେ। ତା'ର ସାହାଯ୍ୟ ନେଇକି ତାଙ୍କର ଡକୁମେଣ୍ଟ, ତାଙ୍କର ପରିଚୟପତ୍ର ସାହାଯ୍ୟରେ ଆମେ କେସ୍ଟାକୁ ଡ୍ରାଫ୍ଟ କରିପାରୁଛେ। ଆମେମାନେ ସୋସିଆଲ ମିଡ଼ିଆ ଓ ରିଲ୍ସ ଭିଡ଼ିଓରେ ସମୟ ନଷ୍ଟ ନକରି ମୁଁ ଆପଣମାନଙ୍କୁ କହିଥିବା ପାଞ୍ଚଟି ଆପ୍ଲିକେସନ୍ ଆଉ ଥରେ କହିଦେଉଛି ମୋବାଇଲ ଷ୍ଟୋରର: କାନୁନ library, law dictionary, English to Odia dictionary, e court service, Zoom video. ଏହା କିପରି କାମ କରିବ, କାମରେ ଲଗାଇବା, ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଏହା ଆପଣ ଡାଉନଲୋଡ଼୍ କରି କାମରେ ଲଗାଇବେ। ସେକେଣ୍ଡ ପାର୍ଟ କହିଥିବା ୱେବସାଇଟ୍ ହେଲା ଆମର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ହଉ କି ଆପଣ ଯେକୌଣସି ବ୍ରାଉଜର୍ ୟୁଜ୍ କରୁଥିବେ ଆପଣ ମୋବାଇଲରେ, ଲିଭ୍ ଲ, I ପ୍ଲିଡର୍ସ, ଲ ଶିଖୋ, legal bytes and Indian କାନୁନ। ଇଣ୍ଡିଆନ୍ କାନୁନର ମେନ୍ କାମ ହେଲା କୌଣସି ଜଜମେଣ୍ଟ ହଉ, 50 ମସିହାଠୁ ଜଜମେଣ୍ଟ ନେଇକି ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ହାଇକୋର୍ଟର ଜଜମେଣ୍ଟ ହଉ, ସୁପ୍ରିମକୋର୍ଟ ଜଜମେଣ୍ଟ, ଆମେ ତା'ର ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରିକି ଜଜମେଣ୍ଟଟାକୁ ଡାଉନଲୋଡ଼୍ କରିକି ତା'ର କପି ରଖିପାରିବା। PDF ଫାଇଲ୍ଟାକୁ ଡାଉନଲୋଡ଼୍ କରିକି ତାକୁ ଆମେ ପ୍ରିଣ୍ଟ ବାହାର କରିକି ଆମ କେସ୍ରେ ରେଫର୍ କରିପାରିବା। ଆପଣମାନେ ବହୁମୂଲ୍ୟ ସମୟ ଦେଇ ଏ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଓ ନୂପର ଲ କ୍ଲାସେସ୍କୁ ମୋତେ ଏ ସୁଯୋଗ ଦେଇଥିବା ଧନ୍ୟବାଦ ଜଣାଇବି। ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଦେଖିସାରିବା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।